ଏହା नेपाଳର ସେହି ପୁଷ୍କରଣୀ ଯାହାକୁ ଭଗବାନ ଶିବ ନିଜର ତ୍ରିଶୂଳରୁ ଉତ୍ପନ୍ନ କରିଥିଲେ, କିନ୍ତୁ ଏହାର ରହସ୍ୟ ସିଧାସଳଖ ଭଗବାନ ବିଷ୍ଣୁଙ୍କ କ୍ଷୀରସାଗର ସହିତ ରହିଛି। ଯେତେବେଳେ ସମୁଦ୍ର ମନ୍ଥନରୁ ହଳାହଳ ବିଷର ଉତ୍ପତ୍ତି ହେଲା, ସୃଷ୍ଟିକୁ ରକ୍ଷା କରିବାକୁ ଭଗବାନ ଶିବ ସେହି ହଳାହଳ ବିଷକୁ ପାନ କରିଥିଲେ। ବିଷର ଜ୍ୱାଳାରେ ତାଙ୍କର କଣ୍ଠ ଜଳିବା ପରି ଲାଗିଲା। ସେହି ଅସହନୀୟ ପୀଡ଼ାକୁ ଶାନ୍ତ କରିବା ପାଇଁ ସେ ହିମାଳୟରେ ପହଞ୍ଚିଲେ ଏବଂ ନିଜର ତ୍ରିଶୂଳରେ ଭୂମି ଉପରେ ପ୍ରହାର କଲେ। ସେଥିରୁ ବାହାରୁଥିବା ଜଳଧାରା ଗୋଟିଏ ପବିତ୍ର ପୁଷ୍କରିଣୀରେ ପରିଣତ ହେଲା, ଯାହା ବର୍ତ୍ତମାନ ନେପାଳର ଗୋସାଇକୁଣ୍ଡ ଭାବରେ ପରିଚିତ। ଭଗବାନ ଶିବ ଏହି ଶୀତଳ ଜଳକୁ ପିଇ ନିଜର ପୀଡ଼ା ଶାନ୍ତ କଲେ। କିନ୍ତୁ ଏହି ପୁଷ୍କରିଣୀର ରହସ୍ୟ ଏହିଠାରେ ସମାପ୍ତ ହୁଏ ନାହିଁ। ଏହି ହିମାଳୟଠୁ କିଛି କିଲୋମିଟର ଦୂରରେ କାଠମାଣ୍ଡୁ ଘାଟି ନିକଟରେ ଅଛି ବୁଢ଼ା ନୀଳକଣ୍ଠ ମନ୍ଦିର। ଏଠାରେ ପାଣି ମଝିରେ 5 ମିଟର ଲମ୍ବ ବିଶିଷ୍ଟ ବିଷ୍ଣୁଙ୍କର ଗୋଟିଏ କଳା ପ୍ରତିମା ରହିଛି। ହେଲେ ସେହି ରହସ୍ୟ କ'ଣ ଯାହା ଏହି ଦୁଇ ଜାଗାକୁ ଏକାଠି କରୁଛି? ସ୍ଥାନୀୟ ମାନ୍ୟତା ଅନୁସାରେ ଗୋସାଇକୁଣ୍ଡର ଜଳ ଭୂମିଗତ ରୂପେ ସିଧା ବୁଢ଼ା ନୀଳକଣ୍ଠ ସହିତ ଲାଗି ରହିଛି। ଅଗଷ୍ଟ ମାସରେ ପଡ଼ୁଥିବା ଜୈନ ପୂର୍ଣ୍ଣିମାରେ ଯେତେବେଳେ ଗୋସାଇକୁଣ୍ଡରେ ଲୋକେ ସ୍ନାନ କରନ୍ତି, ସେତେବେଳେ ବୁଢ଼ା ନୀଳକଣ୍ଠର ଜଳ ମଧ୍ୟ କ୍ଷୀର ଭଳି ଦେଖାଯାଏ। ଅର୍ଥାତ୍ ଶିବଙ୍କର ଶୀତଳତା ଏବଂ ପବିତ୍ରତା ବିଷ୍ଣୁଙ୍କ ନିକଟରେ ପହଞ୍ଚିଥାଏ। ବିଷ୍ଣୁଙ୍କର ଭକ୍ତ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ମହାଦେବଙ୍କ ଭକ୍ତ ହୋଇଥିଲେ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଲେଖନ୍ତୁ ଓମ୍ ନମଃ ଶିବାୟ।